ଭାବିଥିଲି କାବ୍ୟ ଆତିଥି ତାଙ୍କ ମଥାରୁ ମିଛ ସିନ୍ଦୁର ପୋଛିଦେଲା ପରେ କେଦାର ଆଉ ମୁଁ ଶାନ୍ତିରେ ରହିବୁ। କିନ୍ତୁ ସିଏ ତ ଆମ ରାସ୍ତା ଛାଡ଼ିବା ପାଇଁ ନାରାଜ ଗୌରି। ତମେ ଚିନ୍ତା କରନି କେଦାର, ଆମ ପ୍ରେମ ଅମର, ଆମକୁ କେହି କେବେ ବି ଅଲଗା କରିପାରିବେନି। ଆଉ ସେଥିପାଇଁ ଆମ ଦର୍ଶକମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ପାଇଁ ଆମ କେଦାର ଗୌରି ପରିବାର ଆଜି 100ତମ ଅଧ୍ୟାୟରେ ପହଞ୍ଚିଛି ସଫଳତାର ସହ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।